ନୁଡଲ୍ସ ଏମିତି ଏକ ଜିନିଷ ସମସ୍ତେ ପସନ୍ଦ କରିଥାନ୍ତି, ଛୋଟଠୁ ବୟସ୍କ ଲୋକ ପର୍ଯ୍ୟନ୍ତ। ଆମେ ଜାଣିଛୁ ବାହାର ପ୍ୟାକେଟ୍ ନୁଡଲ୍ସ ଦେହ ପାଇଁ ବହୁତ ଖରାପ, ତଥାପି ଆମେ ନୁଡଲ୍ସ ଖାଇଥାଉ। ଆଜି ଆମେ ଗୋଟେ କପ୍ ଅଟାରେ ନୁଡଲ୍ସ ତିଆରି କରିବା, ଯାହାକି ବାହାର ପ୍ୟାକେଟ୍ ନୁଡଲ୍ସ ଖାଇବା ଆପଣମାନେ ଭୁଲିଯିବେ। ତେବେ ଚାଲନ୍ତୁ ଆଜି ତିଆରି କରିବା ଅଟାରେ ନୁଡଲ୍ସ। ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ପ୍ରଥମେ ଗୋଟେ କପ୍ ଅଟା ନେଇଛି, ଗହମ ଅଟା। ଆପଣମାନେ ନିଜ ନିଜର କ୍ୱାଣ୍ଟିଟି ହିସାବରେ ନେଇପାରିବେ। ନୁଡଲ୍ସରେ ଲୁଣ ପକାଯାଏ ନାହିଁ, ତ ସେଥିଲାଗି ମୁଁ ଏଟା ଲୁଣ ଦେଉନାହିଁ, ସିମ୍ପଲ୍ ଏମିତି ଅଟା ହିଁ ରଖିବା। ଏବେ ଆମେ 1/4 ପାଣି ଦେବା, ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ଆମକୁ ନୁଡଲ୍ସ ବନେଇବାର ଅଛି, ତ ସେଥିପାଇଁ ଅଳ୍ପ ପାଣି ଦେବା ଆଉ ହାର୍ଡ଼ କରି ତାକୁ ଚକଟି ନେବା। ଏମିତି ଅଟା ଗୁଳାଟି ବହୁତ ହାର୍ଡ଼ ଲାଗୁଥିବ, ନହେଲେ ନୁଡଲ୍ସ ବନିବ ନାହିଁ। ଏବେ ଆମେ ଯେମିତି ରୁଟି ତିଆରି କରନ୍ତି ସେମିତି ଆମେ ବେଲି ନେବା। ଆପଣମାନେ ଦେଖିପାରୁଥିବେ କେତେ ହାର୍ଡ଼ ହେଇଛି, ବେଲିବା ପାଇଁ ବହୁତ ଟାଇମ୍ ଲାଗୁଛି। ଏମିତି ରୁଟି ସାଇଜ୍ରେ ବେଲି ନେବା। ବେଶୀ ମୋଟା କରିବାନି କି ପତଲା କରିବାନି, ମିଡ଼ିୟମ୍ ସାଇଜ୍ ମୋଟା ରଖିବା, ଯାହାଫଳରେ ନୁଡଲ୍ସ ଆମର ପରଫେକ୍ଟ ବନିବ। ଏବେ ଆମେ ଛୁରୀ ସାହାଯ୍ୟରେ ବା କଟର ସାହାଯ୍ୟରେ ଏହାକୁ ଆମେ ଏମିତି କାଟି ନେବା। ଏମିତି ଏସବୁକୁ ମୁଁ କାଟି ନେଲି। ଏବେ ଆମେ ଛୁରୀ ସାହାଯ୍ୟରେ ବା କଣ୍ଟା ଚାମଚ ସାହାଯ୍ୟରେ ଏମିତି ଉଠେଇ ନେବା। ହାତରେ ନେଲେ ଛିଣ୍ଡିଯିବ। ଛୁରୀ ବା କଣ୍ଟା ଚାମଚ ସାହାଯ୍ୟରେ ଏସବୁକୁ ନେଇ ଆମେ ନୁଡଲ୍ସ ଆଉ ଗୋଟେ ଜାଗାରେ ରଖିନେବା। ଏସବୁ ନୁଡଲ୍ସକୁ ଗୋଟେ ପ୍ଲେଟ୍ରେ ନେଇ ଲାଖି ଲାଖି ଯାଇଥିବା ନୁଡଲ୍ସକୁ ଟିକେ ହାତରେ ସାଇଜ୍ କରିନେବା। ଆପଣମାନେ ଦେଖିପାରୁଥିବେ ପୁରା ମାର୍କେଟ ଭଳି ପୁରା ନୁଡଲ୍ସ ହେଇଛି। ଏବେ ଆମେ ଗୋଟେ ପ୍ୟାନ୍ ବସାଇବା। ନୁଡଲ୍ସକୁ ଫୁଟାଇବା ପାଇଁ ଟିକେ ଆମେ ନୁଡଲ୍ସ ନେଇଥିବା, ତ ସେଇ କପ୍ରେ 2ରୁ 3 କପ୍ ପାଣି ଦେଇଦେବା। କିନ୍ତୁ ନୁଡଲ୍ସରେ ଲୁଣ ଦିଆ ହେଇନି, ତେଣୁ ପାଣିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଫୁଲ୍ ଚାମଚ ତେଲ ଦେଇଦେବା, ପରେ ନୁଡଲ୍ସ ଲାଗିବ ନାହିଁ। ଏବେ ଆମେ ହାଇ ଫ୍ଲେମ୍ରେ ଫୁଟାଇବା। ଏସବୁକୁ ଦେଇ ହାଇ ଫ୍ଲେମ୍ରେ ଫୁଟାଇ ନେବା। ନୁଡଲ୍ସକୁ ଏପଟ ସେପଟ କରି ଭଲସେ ଗୋଳାଇ ନେବା, ଫଳରେ ନୁଡଲ୍ସ ଲାଗିବ ନାହିଁ। ଏହାକୁ ଆମେ 1 ମିନିଟ୍ ପାଇଁ ସିଝାଇ ନେବା, ଯେମିତି କଞ୍ଚାପଣ ରହିବ ନାହିଁ, ପାଟିରେ ଅଠା ଅଠା ଲାଗିବ ନାହିଁ ଖାଇଲା ବେଳେ। ଆମେ ଏହାକୁ ଛାଣି ନେବା ଆଉ ଥଣ୍ଡା ପାଣି ଦେଇ ଏହାକୁ ଟିକେ ଧୋଇ ନେବା। ପ୍ରୋସେସ୍ରେ ଏମିତି କରି ଗୋଟେ ଜାଗାକୁ କାଢ଼ି ନେବା। ଆମେ ଗୋଟେ ପ୍ୟାନ୍ ବସାଇବା। 2 ଚାମଚ ପାଖାପାଖି ତେଲ ଦେଇଦେଇଛି। ତେଲ ଗରମ ହୋଇଗଲା ପରେ ରଖିଥିବା 2ଟା କଞ୍ଚା ଲଙ୍କା ଦେଇଦେଲେ, ମାନେ ନିଜର ରାଗ ଅନୁସାରେ ଦେଇପାରିବେ। କାଟି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଖଣ୍ଡ କରି ଦେଇଦେବା। ପସନ୍ଦ ମୁତାବକ ଭେଜିଟେବଲ୍ସ ଦେଇପାରିବେ। ମୁଁ ଏଠି ଛୋଟ ଛୋଟ ସାଇଜ୍ର ଗାଜର, ବିନ୍ସ ସବୁ କାଟିକି ରଖିଥିବି, ତ ସେଗୁଡ଼ା ଦେଇଦେଲେ। ଚଟପଟା ଲାଗିବା ପାଇଁ ମୁଁ ତ ଏଠି ଟମାଟୋ ଦେଇଦେଲି। ଟିକେ ଭଲସେ ଗୋଳାଇ ନେବା। ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି 1/2 ଚାମଚ ଲୁଣ ଦେଇଦେଇଛି। ଭଲସେ ଗୋଳାଇ ନେବା। ସବୁ ସିଝିବା ପାଇଁ ଦେଇଥିଲି। ଏବେ ଆମର ସିଝିଗଲାଣି। ବେଶୀ ସିଝେଇବା ନାହିଁ, ବେଶୀ ସିଝେଇଲେ ଭଲ ଲାଗିବନି। 50% କୁକ୍ କରିନେବା। ଏବେ ଆମେ ମ୍ୟାଗି ମସଲା ଦେଇଦେବା, ଟିକେ ଭଲସେ ଗୋଳାଇ ନେବା। ଆଉ କିଛି ମସଲା ଦେଉନାହିଁ। ଏବେ ଆମେ ପାଣି ଦେଇଦେବା। ଆଉ କିଛି ମସଲା ରହିଯାଇଥିଲା ପ୍ୟାକେଟ୍ରୁ, ତ ମୁଁ ଏସବୁ ଦେଇଦେଲି। ସବୁ ଭଲ ଭାବରେ ଗୋଳାଇ ନେଇ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଚାହିଁଲେ ସୋୟା ସସ୍, ଟମାଟୋ ସସ୍ ଦେଇପାରିବେ, ତ ମୁଁ ଏହାକୁ ସ୍କିପ୍ କରିଛି। ଭଲସେ ଫୁଟିଗଲା ପରେ ନୁଡଲ୍ସ ସବୁ ଦେଇଦେଲେ। ଭଲସେ ଗୋଳାଇ ନେବା। ଆମେ ଭଲସେ କୁକ୍ କରିନେବା। ଯେତିକି ପାଣି ଦେଇଛେ ତ ତାର ଅଧା ରହିବ। ଆପଣମାନେ ଦେଖିପାରୁଥିବେ ପୁରା ମାର୍କେଟ ଭଳି ନୁଡଲ୍ସ, ହେଲେ ବିଶ୍ୱାସ କରିପାରିବେନି, ଯେମିତି ମାର୍କେଟର ନୁଡଲ୍ସ ସେମିତି। ଏବେ ଆମର ରେଡ଼ି ହୋଇଗଲା ନୁଡଲ୍ସ। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।